ସମ୍ବଲପୁର ମହାନଗର ନିଗମରେ ବଡ଼ କେଳେଙ୍କାରୀ, ପାର୍କ ନିର୍ମାଣ ନାଁରେ ମହାଲୁଟ, ନିମ୍ନମାନର କାମ ଲାଗିଛି ଶସ୍ତା ସରଞ୍ଜାମ, ପ୍ରାୟ 5 କୋଟି ଟଙ୍କାର ଘୋଟାଲା। ବିବାଦ ଘେରରେ ଏସ୍ଡିଏ ଓ ସ୍ଥାନୀୟ ବିଜେଡି ନେତାଙ୍କ ଭୂମିକା। ନିର୍ବାଚନ କଭରେଜ ପାଇଁ ତ ଆମେ ଅନେକ ଜାଗା ଯାଉଛୁ, ତେଣୁ ଭାବିଲୁ ଟିକେ ବାହାରୁ ବୁଲି ଆସିବା, ନିଜ ଶରୀର ପ୍ରତି ଟିକେ ଧ୍ୟାନ ଦେବା, ପାର୍କ ଯିବା। କାରଣ ଆମେ ଶୁଣିଛୁ କି ସମ୍ବଲପୁରରେ ଅନେକ ଗୁଡ଼ିଏ ପାର୍କ ରହିଛି ଯେଉଁଠି ଓପନ୍ ଜିମ୍ର ବ୍ୟବସ୍ଥା ରହିଛି। ପହଞ୍ଚିଥିଲୁ ୱାର୍ଡ ନମ୍ବର 24ର ଶୈରେନ୍ଦ୍ର ନାୟକ ପାର୍କରେ। ଟିକେ ଆସନ୍ତୁ ବୁଲିଯିବା ପାର୍କକୁ। ଗତ ରବିବାର ଦିନ ଆମେ ପହଞ୍ଚିଥିଲୁ ପାର୍କରେ। ଛୁଟି ଦିନରେ ସାଧାରଣତଃ ପାର୍କରେ ସହରବାସୀଙ୍କ ଭିଡ଼ ଲାଗିବା କଥା। ଅବସର ବିନୋଦନ ହେଉ କି ପିଲାଙ୍କୁ ଖେଳାଇବା ପାଇଁ ଲୋକେ ପାର୍କ ତ ନିଶ୍ଚୟ ଆସିବା କଥା, କିନ୍ତୁ ଏ ପାର୍କ ପୁରା ଖାଁ ଖାଁ। ଆମ ନଜରରେ କେହି ଜଣେ ବି ପଡ଼ିଲେନି। ଚାରିଆଡ଼େ ନଜର ବୁଲାଇବା ବେଳକୁ ଜଣାପଡ଼ିଲା ଲୋକେ ଏ ପାର୍କ ନ ଆସିବାର କାରଣ, ଯେଉଁଠିକୁ ଦେଖିବେ ସେଠି ଅଳିଆ ଆବର୍ଜନା ଭର୍ତ୍ତି, ପରିଚ୍ଛନ୍ନତା ଉପରେ ସାମାନ୍ୟ ଧ୍ୟାନ ନାହିଁ, ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି, ସାମାନ୍ୟ ଝାଡ଼ୁ ବି ମରାଯାଉନାହିଁ। ପାର୍କରେ ଓପନ୍ ଜିମ୍ ସରଞ୍ଜାମ ଲାଗିଛି, କିନ୍ତୁ ସେ ସବୁ ଅତି ନିମ୍ନମାନର। ମାସ କେଇଟା ଭିତରେ ଜିମ୍ ସରଞ୍ଜାମ ସବୁ ଭାଙ୍ଗିରୁଜି ଗଲାଣି। ପାର୍କ ତ ବନିଛେ, ଠିକ୍ ଅଛେ, ବାକି ଟିକେ ଯେନ୍ ଅଛେ କି ତାର ଠିକ୍ସେ ଦେଖ୍ବାର୍ ନାଇଁ ହେବାର୍ ଇନୁ। ତାପରେ ବହୁତ ଜାଗାରେ ଝାଡ଼ୁ ମାରି ଆଉଛନ୍, ହେଲେ ବି ସଦାବେଳେ ଚଡ଼ି କେଛେଡ଼ା ଫେଛେଡ଼ା ସବୁ ପଡ଼ିଛେ। ଟିକେ ଖାଲିଟା ଆମେ ଦେଖୁଛୁ, ଟିକେ ଭଲସେ ରହୁ। ପାର୍କ ତ ବଇଞ୍ଚେ ଭଲ ଅଛେ, ଲେକିନ୍ ଆମମାନଙ୍କର ଲାଗି ଏ ଟିକେ ସଫା ସୁତର ଟିକେ ରଖ୍ବାର୍ ଲାଗି ଆମେ କହୁଛୁ। ଛୁଆମାନଙ୍କ ଯେତେ ବି ଅଛେ ସବୁ ଲୋକ କୋଷ୍ଠୀର ମାଲ୍ ମାନେ ଆସିଛେ, ବାକି କିଛି ଏମିତି ଭଲସେ ରହିବା ନାହିଁ। ଛୁଆମାନେ 2-3 ମାସ ଖେଲୁଛନ୍, ଫେର୍ ଭାଙ୍ଗି ଯାଉଛେ। ହେ ଟିକେ ଭଲଟା ଦିଅ, ଯେନ୍ଟାକି ଛୁଆମାନେ ଖେଲ୍ବେ, ମାଆମାନେ ସମସ୍ତେ ଭଲସେ ଖେଲ୍ବେ। କେବେରୁ ହେଇଛି କି ଦେଖାଦୁଖି ବି କେହି କର୍ବାର୍ ନାହିଁ, ଏନ୍ତା ସଦାବେଳେ କେଚେଡ଼ା ପଡ଼ିଛି। ଲୋକ ତାଙ୍କର ଫ୍ୟାମିଲି ଧରିକରି ଆସୁଛନ୍ତି ବୁଲେଇବା ପାଇଁ, ଲେକିନ୍ କେଚେଡ଼ା ଦେଖିକରି ସବୁ ଭାବୁଛନ୍ତି। ଆମେ ଯେତେ ଅଛୁ ଏତେ ଅଛୁ ଖେଲୁଛୁ, ଏ ପାର୍କରେ ଯେତେ କ'ଣ କଲେ ବି ଚୁରେଇ ନେଉଛନ୍ତି, ଚୋର ଚାଟି ବହୁତ ଅଛନ୍ତି। ଏହି କବାଟକୁ ବି ଦେଖ କେମିତି କରି ଦେଇଛନ୍ତି ସଦାବେଳେ। ଏଇଟା କେଚେଡ଼ା କିଛି ସଫା ଝାଡ଼ୁ ମାରିବା ଲାଗି ବି କିଏ ଆସବାର ନାହିଁ। ଆମେ ଏନୁ ଝାଡ଼ୁ ଝୁଡ଼ା ମାରସୁଁ ସବୁ, ଆଉ ଏନୁ ଖେଲସୁଁ ଆଉ। ହଁ, ଏଇଟା ମେଣ୍ଟେନ୍ ହେବା ଦରକାର, ଏଇଟା ସବୁ ସଫା ସୁତୁରା ହେବା ଦରକାର, ଆଉ କବାଟ ଟିକେ ଭଲ ହେବା ଦରକାର। କବାଟ ସଦାବେଳେ ଖୋଲି ରହିଛି, ଯିଏ ବି ଆସିଲେ ପଚି ଯାଉଛନ୍ତି। ଅସୁବିଧା ଏଇଟା ଯେ ପାର୍କ କେ ଫିନିସିଂ ଭଲ ନାହିଁ କରା ହେଇ, ସେ କେଚେରା ମେଚେରା ସଦାବେଳେ ପଡ଼ି ରହୁଛେ, ଛୁଆମାନେ ଖେଲି ନାଇଁ ପାର୍ବାର୍। ସେ ଜିମ୍ର ସବୁ ଯାହା ଯାହା ଲଗା ହେଇଛେ ସେଥିରେ ଇଏ ନାଇଁନ ଯେ ଛୁଆମାନେ ତାମାନେ କମ୍ଫର୍ଟେବୁଲି ଯେନ୍ଟା ଜିମ୍ କର୍ବାର୍ କଥା ସେଟା ନାଇଁ ହେଇପାର୍ବାର୍। ଯଦି କାମ କରଉଛନ୍ ବେଲେ ଭଲ୍ କିରି ବି କରାବାର୍ କଥା, ଯେହେତୁ ତାର ମାନେ ଜଣେ ଖେଲି ଆସୁଛେ, ଜଣେ ବୁଲି ଆସୁଛେ, ଜଣେ ୱାକ୍ କରି ଆସୁଛେ, ବସି ଆସୁଛେ, ବେଲେ କମ୍ଫର୍ଟେବୁଲ ଲାଗ୍ବାର୍ କଥା ଜଣକୁ ଯେ ତାର ମାନେ ଆମେ ଗୋଟେ ପାର୍କ ଯାଉଛୁ। କେବଳ ଏ ଗୋଟିଏ ପାର୍କ ନୁହେଁ, ସମ୍ବଲପୁର ସହରର ମୋଟ 42ଟି ୱାର୍ଡ ମଧ୍ୟରୁ 29ଟି ୱାର୍ଡରେ ନିର୍ମାଣ ହୋଇଛି ଏମିତି ପାର୍କ। ମୁକ୍ତା ଯୋଜନା ଓ ଅନ୍ୟ କେତେକ ଯୋଜନାକୁ ମିଶାଇ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଅଧିକାଂଶ ପାର୍କ ତ ଏମିତି ସ୍ଥାନରେ ନିର୍ମାଣ କରାଯାଇଛି, ତା'ର ପରିବେଶ ଅତ୍ୟନ୍ତ ଦୁର୍ବିସହ। ଡ୍ରେନ୍, ଅଳିଆ ଗଦା ପାଖରେ ନିର୍ମିତ ଏ ପାର୍କ ସବୁକୁ ଆସିବାକୁ ଲୋକେ ନାକ ଟେକୁଛନ୍ତି। ଅଭିଯୋଗ ହେଉଛି ପାର୍କ ନାଁରେ ସମ୍ବଲପୁରରେ ହୋଇଛି ପ୍ରାୟ 5 କୋଟି ଟଙ୍କାର ଘୋଟାଲା। କେବଳ ଠିକାଦାରଙ୍କୁ ପୋଷିବା ଓ ବିଜୁ ଜନତା ଦଳର ଦଳୀୟ ପାଣ୍ଠି ସଂଗ୍ରହ ପାଇଁ ନିର୍ମାଣ କରାଯାଇଛି ଏମିତି ପାର୍କ। ଆଉ ବିବାଦ ଘେରକୁ ଆସିଛି ସମ୍ବଲପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଭୂମିକା। ପାର୍କରେ ମାନେ ରକ୍ଷଣାବେକ୍ଷଣ ଅଭାବ ସବୁ ପାର୍କ ମାନେ 10 ବର୍ଷ ତଳେ ଯେଉଁ ପାର୍କ ମାନେ ବଢ଼ିଆ ମେଣ୍ଟେନ୍ ଥିଲା, ଆଜି କପରେସନ୍ ହେଇଗଲା ପରେ ଲୋକ ପ୍ରତିନିଧି ନାହିଁ ଥିବା ଯୋଗୁଁ ସେଟା ଆଉ ମେଣ୍ଟେନ୍ ହେବାନି। ବାବୁ ରାଜ ଚାଲିଛି, ତାଙ୍କ ମନମୁଖୀ ତାଙ୍କର ସୁହାଲିଆ ବାଗିଆ ଲୋକକୁ ଟେଣ୍ଡର ଦେଉଛନ୍, ଆଉ ଯେଉଁ ମାନେ ଡେଲି ଲୋକମାନେ ଇନ୍ଷ୍ଟ୍ରୁମେଣ୍ଟ ମାନେ ସେଠି ଲାଗିଛି, ଯେଉଁ ମାନେ ଖେଳନା ଛୁଆମାନଙ୍କ ଲାଗିଛି ସେଟା ଏକଦମ୍ ଲୋ କ୍ୱାଲିଟିର ଲାଗିଛି, ତାର ଭାଙ୍ଗି ଯାଉଛି, ଲୋକଙ୍କ ବ୍ୟବହାର କଲେ ସେଟା ବିପଦ ଅଛେ। ଆଉ ତାପରେ ମ୍ୟୁନିସିପାଲ କର୍ପୋରେସନ କିଛି ଆକାଉଣ୍ଟେବିଲିଟି ରହୁ ନାହିଁ। ତାର ମେଣ୍ଟେନାନ୍ସ ପାଇଁ 2ଟା ଜିନିଷ ଅଛି, ଗୋଟେ ହେଲା ତାର ରକ୍ଷଣାବେକ୍ଷଣ ପାଇଁ ଆମେ କିଛିଟା ଜାଗାରେ SHG ଅନବୋର୍ଡ କରିଛୁ। ତ ବହୁତ ଜାଗାରେ ଆମେ ଦେଖିଥିଲୁ କି SHG ଯଦି ଅଛନ୍ତି ଆଉ ଯଦି ରେଗୁଲାରଲି କାମ କରୁନାହାନ୍ତି, ଗୋଟେ 2ଟା SHGକୁ ନୋଟିସ୍ ଦେଇକି ଆମେ ଚେଞ୍ଜ ବି କରିଛୁ। ପଦ୍ମକେଶରୀ ପାର୍କରେ ଆସିଥିଲା କି ଏଇ ଜିମ୍ ଇକ୍ୱିପମେଣ୍ଟ ଖରାପ ଅଛି, ତ ଆମେ ଭେରିଫାଏ ବି କରିଥିଲୁ, ଦୋଜ୍ ୱେର୍ ଆକ୍ଚୁଆଲି ଅମୃତବାଲା ଯାହା ବି ଜିମ୍ ଇକ୍ୱିପମେଣ୍ଟ। ତା ବାହାରେ ଆମ ପାଖରେ ଗୋଟିଏ ଆଉ କମ୍ପ୍ଲେଣ୍ଟ ଆସିଥିଲା ନିୟର ବାଇ ଧନକୁଡ଼ା, ସେଇ ଜାଗାରେ କି ଏଇ ଜିମ୍ ଇକ୍ୱିପମେଣ୍ଟଟା ଖରାପ ଅଛି। ତ ଆମର ଯେହେତୁ ଏମ୍ପାନେଲ୍ଡ ଭେଣ୍ଡର୍ସ ଥ୍ରୁରେ ହିଁ ଆସିଛି ଯାହା ବି ଅଛି, ତ ଆଉ ପ୍ଲସ୍ ଦେ ହାଭ୍ ଗିଭେନ୍ ଟ୍ରେନିଂ ଟୁ SHG, ସେ SHG ପାଖରେ
ୱାନ୍ ଇୟର୍ ମେଣ୍ଟେନାନ୍ସ ଅଛି, ଅଫକୋର୍ସ ଭେଣ୍ଡର୍ସ ପାଖରେ ବି ଅଛି, ବିକଜ୍ ଭେଣ୍ଡର୍ସ ମାନେ ଯଦି କିଛି ଖରାପ ହେଇଗଲା ସେମାନେ ଦେଇଛନ୍ତି ତ ଦେ ହାଭ୍ ରିପେୟାର୍ଡ୍। ଯଦି ଆମକୁ ପାଖରେ ଜଣାପଡ଼ିଲା କି କୋଉ ଜାଗାରେ ଜିମ୍ ଇକ୍ୱିପମେଣ୍ଟଟା ବହୁତ ଖରାପ ଲାଗିଛି କି ମାସିଭ୍ ସ୍କେଲ୍ରେ ଯଦି କିଛି ଜାଗାରେ ଖରାପ ଲାଗିଛି, ୱି ୱିଲ୍ ଟେକ୍ ନେସେସରୀ ଆକ୍ସନ୍। ନଟ୍ ଏନି ପାର୍କ ଆଉ ଓପନ୍ ଜିମ୍ ହୋଇଥିଲା ଲୋକଙ୍କ ପାଇଁ, କିନ୍ତୁ ଏଠି ବୁଲୁଛନ୍ତି ବୁଲା ଗୋରୁ ଗାଈ। ଯାହା ବି ହଉ, ସମ୍ବଲପୁର ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ଏ ଦୂରଦୃଷ୍ଟି ହିଁ କହିଦେଉଛି ସରକାର କା ମାଲ ଦରିଆ ମେଡାଲ। ଆଶା ସ୍ଥିତି ସୁଧୁରିବ ଏବଂ ଏସବୁ ଜିନିଷ ଏବଂ ପାର୍କ ଲୋକଙ୍କ କାମରେ ନିହାତି ଆସିବ। ସମ୍ବଲପୁର କ୍ୟାମେରା ପର୍ସନ ରବିନାରାୟଣ ଜେନାଙ୍କ ସହ ନୀଳିମା ପ୍ରିୟଦର୍ଶିନୀ ଅର୍ଗସ ନ୍ୟୁଜ। ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपणक आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।